ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂଆ ବର୍ଷରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଜଗନ୍ନାଥ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଏଠାକୁ ପ୍ରଭୁଙ୍କର ଡୋରି ଲାଗିଛି, ଆଉ ଏବେ ଆମେ ବାହାରିଛୁ ଦେଖିପାରୁଥିବେ। ରାସ୍ତା ତ ପ୍ରବଳ ଟ୍ରାଫିକ୍ ରହୁଛି, ଦେଖାଯାଉ ଠାକୁରଙ୍କର ସବୁ କିଛି ଠାକୁରଙ୍କର ଇଚ୍ଛା। ଏବେ ଆମେ ଯାଇକି ସଣ୍ଡେ ପାଇଁ ଟ୍ରାଫିକ୍ ଟିକେ କମ୍ ରହୁଛି, ନହେଲେ ବହୁତ ଟ୍ରାଫିକ୍ ରହେ ଏ ରାସ୍ତାରେ। ସାଙ୍ଗମାନେ ଦେଖନ୍ତୁ କେତିକି ଲୋକ ମନ୍ଦିରରେ କୋଉଭଳିଆ, ଆମେ ଯାଇପାରୁଛୁ ନାହିଁ, ଥୋଇ ନାହିଁ, ପ୍ରବଳ ଭିଡ଼। ଅଲଗା ରାଜ୍ୟରେ ଆସିକିରି ଓଡ଼ିଆଙ୍କର ଖ୍ୟାତି ଅର୍ଜନ କରିଛନ୍ତି। ଏବଂ ଆମେ ବର୍ତ୍ତମାନ ଏ ଭିତରକୁ ପ୍ରବେଶ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ହେଉଛି ମନ୍ଦିର ଚାରିପଟ ବେଢ଼ା ମା ଲକ୍ଷ୍ମୀ ଲକ୍ଷ୍ମୀଙ୍କ ମନ୍ଦିର ସମସ୍ତେ ଅବଢ଼ା ପାଇଁ ସମସ୍ତେ ଠିଆ ହୋଇଛନ୍ତି ସାଙ୍ଗମାନେ ଦେଖନ୍ତୁ ଏଇଟା ହେଉଛି କେତେ ବଡ଼ ଆମର କେତେ ଫୁଟର ହବ ଦେଖନ୍ତୁ ଆଉ ବଜରଙ୍ଗ ବାଲି ଜୟ ପ୍ରଭୁ ବଜରଙ୍ଗ ବାଲି ଆଉ ଆମେ ବର୍ତ୍ତମାନ ଏଇନା ତା ଭିତରେ ପଶିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ କେତିକି ଲୋକ ଗହଳି ସବୁ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ ମନ୍ଦିର ସାଙ୍ଗମାନେ ଏଇଟା ହେଉଛି ଆମର ଓଡ଼ିଆ ଓଡ଼ିଆ ହୋଟେଲ ଆଉ ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଆଉ ଖାଇକରି ଯିବା ଓଡ଼ିଶା ଓଡ଼ିଶା ଫେମସ ଦେଖୁଛନ୍ତି ସାଙ୍ଗମାନେ ଆଉ ଦହିବରା ଆଳୁଦମ ଦେଖନ୍ତୁ କେତେ କେତେ ଲଗା 50 ଟଙ୍କା ଲଗା ଏମିତି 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 ଟୋକନ ଦିଅନ୍ତୁ ଭାଇ ଟୋକନ ନେଇକି ଆଗରେ ଦିଅନ୍ତୁ କେତେ ଅଛି ଦହିବରା ଖାଇବା ପାଇଁ କେଉଁଭଳିଆ ଲୋକ ଆମ ଓଡ଼ିଆମାନଙ୍କର କେଉଁଭଳିଆ ପାୱାର ଦେଖିପାରିଲେ କେତେ ଗୌରବ କେତେ ଖୁସି ଲାଗୁଛି କେତିକି ଓଡ଼ିଆ ଲୋକ ଆଉ ବାହାର ରାଜ୍ୟରେ ଆସିଲି ଏବଂ ଜଗନ୍ନାଥ ମନ୍ଦିର ତୋଳି ଏତେ ଫଙ୍କସନ୍ ଏତେ ଇଏ କରୁଛନ୍ତି ନିଶ୍ଚିତ ଆମେ ଗର୍ବିତ ଯେହେତୁ ଓଡ଼ିଆ ଜଣେ ଆମେ ବହୁତ ଗର୍ବିତ ଆପଣମାନଙ୍କୁ ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି ମୁଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲରେ ବସାଇ ଦିଅନ୍ତୁ ଜୟ ଜଗନ୍ନାଥ ଜୟ ଓଡ଼ିଶା ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ମୁଁ ଏବେ ଆସିକରି ସାଇବାବା ମନ୍ଦିରରେ ପହଞ୍ଚାଇଛି ଆପଣ ଦେଖନ୍ତୁ ସାଇବାବାଙ୍କୁ ଦର୍ଶନ କରନ୍ତୁ ନୂଆ ବସ୍ତ୍ରରେ ବାବାଙ୍କୁ କେତେ ସୁନ୍ଦରରେ ସଜେଇଛନ୍ତି ସେଠି ବାବାଙ୍କୁ ପ୍ରସାଦ ମଧ୍ୟ ଦେଉଛନ୍ତି ମୋତେ ଏବେ ସବୁ ସରିଗଲା ଭୋଗରାଗ ମୁଁ ଏବେ ଆସୁଛି ओम प्रकाश का नाम देख लो
ସାଙ୍ଗମାନେ ବର୍ତ୍ତମାନ ମୋର ଏବେ ଖାଇବା ମନ୍ଦିର ପୂଜା ସରିଗଲା, ଏବେ ପ୍ରସାଦ ଦେଇଛନ୍ତି, ଏବେ ପ୍ରସାଦ ଖାଇବି ବର୍ତ୍ତମାନ ଯାଉଛି, ଦେଖା ହେବା।